ସ୍ୱର୍ଗତ ମନ୍ଦରଧର ସାହୁ ଯେତେବେଳେ ତାଙ୍କ ପିଲା ବେଳରୁ ଏ ବାଣିଜ୍ୟ ଅନୁଷ୍ଠାନ ତାଙ୍କର ଯେଉଁ ଧାନ ହଲର ଧାନ କଣ୍ଟା ଏସବୁ କରିବା ଦିନଠାରୁ ତାଙ୍କର ବାଲ୍ୟକାଳରୁ ଏ ଯେଉଁ ପଣା ସଂକ୍ରାନ୍ତିରେ ସେ ପଣା ବଣ୍ଟନ କରିକି ଆସୁଥିଲେ ଆମେ ଯାହା ଜାଣୁ। ତାଙ୍କର ଦେହାନ୍ତ ପରେ ଆମର ଏଇ ଗଣିଜାଙ୍ଗର ସ୍ମୃତି ସଂସଦ ଗଠନ କରାଗଲା। ସେହି ସ୍ମୃତି ସଂସଦ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ମରଣ କରିବା ପାଇଁ ବା ତାଙ୍କର ପରମ୍ପରାକୁ ଅବ୍ୟାହତ ଆମେ ସାଧ୍ୟ ମତେ ରଖିବାକୁ ଚେଷ୍ଟା କରିବୁ। ଏହି ଉଦ୍ଦେଶ୍ୟରେ ଆଜିର ତାଙ୍କର ଏହି କାର୍ଯ୍ୟକ୍ରମକୁ ତାଙ୍କ ସ୍ମରଣ ନିମନ୍ତେ ଏହି ପଣା ସଂକ୍ରାନ୍ତିରେ କାର୍ଯ୍ୟକ୍ରମ ଚାଲୁଅଛି। ଆଉ 2 ବର୍ଷ ଆମେ ସ୍ମୃତି ସଂସଦ ତରଫରୁ ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଆମର ବି ଯେଉଁ ଜଳଛତ୍ର ବି ବିତରଣ ଜଳ ବିତରଣ ହେବ। ଏମିତି ଯେଉଁ ସମର ସିଜନରେ ହାରାହାରି 2 ମାସ ଆମେ ସେ କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିବୁ। ଏହି ନିଷ୍ପତ୍ତି ନେଇଛୁ ଆମ ସଂସଦ ତରଫରୁ।